ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ରେସିପିକୁ। ଦେଖନ୍ତୁ, ମୁଁ ଆଜି ଲଡ଼ୁ ବନାଇବା ପାଇଁ ପ୍ରିପେୟାର କରୁଛି। କିଛି ବେସନ ନେଉଛି, 2ଟା ବାଉଲ୍ ନେଲି ବେସନ। ବାଉଲ୍ରେ ତାକୁ ଟିକେ ଭଲସେ ଚଲେଇ ଦେବା ଚାଲୁନରେ, କାହିଁକିନା ଗୋଟା ଯଦି ରହିଯିବ ତାହେଲେ ଠିକ୍ସେ ମାନେ ବୁନ୍ଦି ବନିବନି। ଦେଖନ୍ତୁ, ମୁଁ ଭଲସେ ଚଲେଇ ଦେଇଛି ବେସନକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଚଲେଇଦେଲି ବେସନକୁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକିରି ଧୀରେ ଧୀରେ ଘାଣ୍ଟିବେ, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଘାଣ୍ଟିବେ। ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି। ଦେଖନ୍ତୁ, ତା କନସିଷ୍ଟେନ୍ସିଟା କେମିତି ରହିବ ମୁଁ ଆପଣଙ୍କୁ ଦେଖେଇବି। ଯେମିତି ଉପରକୁ ଉଠେଇଲା ବେଳକୁ ଜମା ବି ଛାଡ଼ୁନଥିବ, ପୁରା ଉପରୁ ତଳ ପର୍ଯ୍ୟନ୍ତ ପଡ଼ୁଥିବ। ଦେଖନ୍ତୁ, ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବ। ଏ ଟାଇପ୍ର ଆପଣ ଘାଣ୍ଟିବେ। ଦେଖନ୍ତୁ, ମୁଁ କିଛି ତେଲ ଦେଇକି କାଜୁକୁ ଫ୍ରାଏ କରୁଛି। ଆପଣ ଚାହିଁଲେ କାଜୁ, ମତଲବ କାଜୁ ଆଉ କିସମିସ୍ ପକେଇ ପାରିବେ, ନହେଲେ ନାହିଁ ସ୍କିପ୍ ବି କରିପାରିବେ। ଟିକେ ଭଲ ଲାଗିବ ବୋଲି ମୁଁ କାଜୁ କିସମିସ୍ ଆଡ଼୍ କରିଛି। ଦେଖନ୍ତୁ, କାଜୁ ଫ୍ରାଏ ହେଇଗଲା, ବାହାର କରିଦେଲି ତାକୁ। ଏବେ କିସମିସକୁ ଫ୍ରାଏ କରୁଛି। କିସମିସ୍ ବି ଫ୍ରାଏ ହେଇଗଲା। ଏଥର ଆମେ କଡ଼େଇ ବସେଇବା ବୁନ୍ଦି ଛାଣିବା ପାଇଁ। ସବୁବେଳେ ଆଗ ମାନେ ବୁନ୍ଦିଟା ଭଲସେ ପୁରା ଛାଣି ସାରିଲା ପରେ ହିଁ ଏପଟେ ମାନେ ଚିନି ଶିରାରେ ଏକାଥରେ ବୁନ୍ଦି ପକେଇବେ। ଟିକେ ଟିକେ ଛାଣି ଛାଣି ପକେଇବେନି, ତ ଶିରାଟା ପୁରା ସୋକ୍ କରିଦେବ ସେ, ପୁଣି ଅଲଗା ଇଏ ପକେଇଲା ବେଳକୁ ହବନି। ଦେଖନ୍ତୁ, ମୁଁ ଟ୍ରାଏ କଲି, ତେଲ ତାତିଗଲାଣି, ହାତରୁ ଏମିତି ଡ୍ରପ୍ଟେ ପକେଇଲେ ଯେମିତି ଛାଡ଼ି ଯାଉଥିବ, ଏ ଟାଇପ୍ର କନସିଷ୍ଟେନ୍ସି ହେବା ଦରକାର। ଦେଖନ୍ତୁ, ଏମିତି ଜାଲି ଚଟୁରେ ହିଁ ଛାଣିବେ ଆପଣ ବୁନ୍ଦି। ଦେଖନ୍ତୁ, ବୁନ୍ଦି ପକେଇବେ। ଦେଖନ୍ତୁ, ଏଇ ଜାଲି ଚଟୁରେ ଏମିତି ବେଲାରେ ନେଇକି ଦେଖନ୍ତୁ, ଏ ଟାଇପ୍ର ହିଁ କରିବେ। ଧୀରେ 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 ଏମିତି ବୁଲେଇବେ, ଯେମିତି ବାହାରକୁ ବାହାରି ନଯାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବୁନ୍ଦିର କଲର୍। ଆଉ ଏଇ ଜାଲି ଚଟୁରେ ଛାଣିବେ। ବୁନ୍ଦିର ସେପ୍ ସବୁ ଏକା ଟାଇପ୍ର ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଏମିତି ହିଁ ଧୀରେ ଧୀରେ ବୁଲେଇବେ, ଯେମିତି ବାହାରକୁ ନ ଆସିଯାଏ। ଆଉ ବହୁତ ବି ପକେଇବେନି, ଅଳ୍ପ ଅଳ୍ପ ହିଁ କରିବେ, ଗୋଟେ ଗୋଟେ ବେଲା ହିଁ କରିବେ ବୋଲେ ଭଲସେ ହିଁ ହବ। ନହେଲେ ପୁଣି ବହୁତ ଗୁଡ଼ାଏ ପକେଇଦେଲେ ସେ ଉପରେ ଉପରେ ରହିଯିବ, ପୁଣି ଚେକା ହେଇକି ବାହାରିବ, ଠିକ୍ସେ ମାନେ ବୁନ୍ଦି ଗୁଡ଼ାକ ଛାଣି ହବନି। ଅଳ୍ପ ଅଳ୍ପ ହିଁ ଟାଇମ୍ ଦେଇକି ଛାଣିବେ। ଦେଖନ୍ତୁ, ସିଏ ବି ହେଇଗଲା। ଦେଖନ୍ତୁ କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ସେଥିରେ ମୁଁ ନା ଖାଇବା ସୋଡ଼ା ୟୁଜ୍ କରିଛି, ନା କଲର୍ ୟୁଜ୍ କରିଛି, କିଛି ବି ୟୁଜ୍ କରିନି, ଖାଲି ବେସନରେ ହିଁ କରିଛି। ବେସନରେ ଲୁଣ କେବେ ପକେଇକି ବନେଇବେନି ଆପଣ, ବିନା ଲୁଣରେ ହିଁ ବନେଇବେ। ଆପଣମାନେ କିଏ କ'ଣ ବନେଇଛନ୍ତି ଗଣେଶ ପୂଜାରେ ମିଠା, ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ମୁଁ ଲଡ଼ୁ ବନେଇଥିଲି, ବାକି କ'ଣ କରିବି, ଦେହ ଖରାପରୁ ଟିକେ ଭିଡ଼ିଓ ଯିବା ଲେଟ୍ ହେଉଛି। ଗଣେଶ ପୂଜା ନେକ୍ସଟ ଡେ ହିଁ ପହଞ୍ଚିବ। ଦେହ ଖରାପ ଅଛି, ସୋ ଗଲାବେଳେ ଟିକେ ଲେଟ୍ ହେବ। ଆପଣ ଭିଡ଼ିଓ ଦେଖିଲେ ମୋତେ କମେଣ୍ଟରେ ଜଣେଇବେ କିଏ କିଏ ଭିଡ଼ିଓ ଦେଖୁଛନ୍ତି। ମୁଁ ତ ଜାଣିପାରୁନି କିଏ ଦେଖୁଛନ୍ତି କିଏ ନାହିଁ। କମେଣ୍ଟରେ ମୋତେ ନିଶ୍ଚିତ ଭାବେ ଜଣେଇବେ। ଆଉ କ'ଣ କ'ଣ ଆପଣ ମିଠା ବନେଇଛନ୍ତି ଗଣେଶ ପୂଜାରେ, ସେଇଟା ବି କମେଣ୍ଟରେ ଜଣେଇବେ। ଦେଖନ୍ତୁ ଆମର ବୁନ୍ଦି ବନିଗଲା, କେତେ ସୁନ୍ଦର ହେଇଛି ଦେଖନ୍ତୁ, ମୁଁ ଦେଖାଉଛି ହାତରେ। ଚାଲନ୍ତୁ ଏବେ ଶିରା ବସେଇବା, ଚିନି ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ ଯେଉଁ ବାଉଲରେ ବେସନ ନେଇଥିଲି ସେଇ ବାଉଲରେ ହିଁ ମୁଁ ମାପିକି ନେଇଛି 2 ବାଉଲ ଚିନି। 2 ବାଉଲ ଚିନିରେ 2.5 ବାଉଲ ପାଣି। ଦେଖନ୍ତୁ ଧୀରେ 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 ଏମିତି ଘାଣ୍ଟିବେ। ତାପରେ କିଛି ସମୟ ପରେ ଇଲାଇଚି ପାଉଡର ଆଡ୍ କରିବେ ସେଥିରେ। ଭଲ ଫ୍ଲେଭର ଆସିବ ଇଲାଇଚି ଆଡ୍ କଲେ। ଭିଡ଼ିଓଟା ଟିକେ ଲଙ୍ଗ ଅଛି, ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ତାକି ଜାଣିପାରିବେ, ନହେଲେ ମଝିରେ ଭୁଲ ଭାଲ ହେବ। ଦେଖନ୍ତୁ ମୁଁ ଇଲାଇଚି ଆଡ୍ କରିଛି, ଇଲାଇଚି ପାଉଡର। ଆଉ ଶିରାଟା ପୁରା ସୂତା ହେଲା ଭଳି ମାନେ କରିବେନି, ଟିକେ ଜଷ୍ଟ ଅଠାଳିଆ ଆସିବ। ମିଠା ଖାଇଥିବେ ଗୁଲାବଜାମୁନ, ତାର ଶିରା ଯେମିତି ରହୁଛି ଠିକ୍ ସେଇ ସେଇ ଇଏର ଶିରା ହେବ। ପୁରା ସୂତା ଭଳି ଶିରା ହେଲେ ଲଡ଼ୁ ଠିକ୍ ସେ ବନିବନି, ଠିକ୍ ଅଛି। ମଝିରେ ମଝିରେ ଏମିତି ଟିକେ ଘାଣ୍ଟୁଥିବେ, କାରଣ ମାନେ ଚକି ବି ଲାଗିଯାଇପାରେ। ଟିକେ ଟିକେ ଏମିତି ମଝିରେ ମଝିରେ ଚଲାଉଥିବେ ତାକୁ, ଏମିତି ମଝିରେ ମଝିରେ ଟିକେ ଚଲେଇବେ, ଚେକ୍ କରିବେ। ଶିରା ପରଫେକ୍ଟ ହେଇଛି କି ନାହିଁ। ଦେଖନ୍ତୁ ହେଇଯାଇଛି ଶିରା। ମୁଁ ଏବେ ବୁନ୍ଦିଟା ଘାଣ୍ଟି ଦେଲି, ସେ ସୋକ୍ କରିବା ପାଇଁ ତାକୁ ଛାଡ଼ିଦେବେ 15ରୁ 20 ମିନିଟ୍। ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିଦେଲି ସେଥିରେ, ତାକୁ 15-20 ମିନିଟ୍ ଛାଡ଼ିଦେବେ। ଆଉ ଗରମ ଗରମ ହିଁ ଥିବ ଲଡ଼ୁ ବନେଇବେ, ମାନେ ହାତ ତାତିବ ଦେଖିକି। ତଥାପି ଗରମ ଯଦି ଥଣ୍ଡା ହେଇଗଲା ନା, ତାହେଲେ ଲଡ଼ୁ ବନିବନି ଠିକ୍ସେ। ଗରମ ଗରମ ହିଁ ଥିବ, ହାତରେ ସେମିତି ବନେଇବେ। ସେ ପୁରା ସୋକ୍ କରିଗଲା ପରେ ପାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବେ। ଦେଖନ୍ତୁ ମୋର ସୋକ୍ କରିଗଲା, ଶିରାଟା ପୁରା ସୋକ୍ କରିଯାଇଛି। ତାକୁ ଏବେ ବନେଇବା, ଗୋଟେ ପ୍ଲେଟ୍କୁ ବାହାର କରିକି ବନେଇବା। ଦେଖନ୍ତୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ଧୀରେ ଧୀରେ ବନାଉଛି। ବହୁତ ତାତୁଥିଲା, ଏତେ ତାତୁଥିଲା କୁହନ୍ତୁନି, ମୋ ହାତ ପୁରା ଫୁଟକା ହେଇଗଲା। ତଥାପି ଫାଷ୍ଟ ଟାଇମ୍ ଟ୍ରାଏ କରିଛି, ବାକି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କ ପାଇଁ ଏତେ ମେହନତ କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ତାକି ମାନେ ଇଣ୍ଟରେଷ୍ଟ ଆସିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ। ଦେଖନ୍ତୁ, ବହୁତ ତାତୁଥିଲା, ତଥାପି ବହୁ କଷ୍ଟରେ ବନେଇଛି। କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ଆପଣମାନେ କ'ଣ କ'ଣ ବନେଇଛନ୍ତି ଗଣେଶ ପୂଜାରେ, ସେଇଟା ବି କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲଡ଼ୁଟା। କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଏମିତି କରି କରି ସବୁତକ ଲଡ଼ୁ ବନେଇଦେବେ। ଆପଣ ଦେଖି ଜାଣିପାରୁଥିବେ ମୋ ହାତ ତାତୁଛି, ମୁଁ କେମିତି ହଉଛି। ବହୁତ ତାତୁଥିଲା, ତଥାପି ବହୁତ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ, ଆପଣ ଦେଖିବେ ବୋଲି କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଗରମ ଗରମ ହିଁ ବନେଇବାକୁ ଚେଷ୍ଟା କରିବେ। ତାତିବ, କିନ୍ତୁ ଗରମ ଗରମ ହିଁ ବନେଇବେ। ଜମା ଥଣ୍ଡା ହେବା ପାଇଁ ଦେବେନି। ଗରମ ଥିବ ବନେଇବେ। ଥଣ୍ଡା ହେଇଗଲେ ଲଡ଼ୁ ବନିବନି ଜମା ବି। ଦେଖନ୍ତୁ, ମୋର ଲଡ଼ୁ ବନିଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ କେମିତି ଲାଗିଲା। Thank you.